ହ୍ୟାଲୋ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲୁ ବହୁତ ସାରା ଷ୍ଟଲ୍ ମାନେ। ଆଜି ତାର ହେଉଛି ନେକ୍ସଟ ପାର୍ଟ। ଚାଲୁ ଷ୍ଟାର୍ଟ କରମୁ। ବହୁତ ସାରା ଷ୍ଟଲ୍ ଘୁମଲା ପରେ ଆମେ ନେକ୍ସଟ ଗଲୁ ଏଇ ସମ୍ବଲପୁରୀ କପଡ଼ା ବସ୍ତ୍ରାଳୟରେ, ଯେନେ ବଢ଼ିଆ ବଢ଼ିଆ ସମ୍ବଲପୁରୀ ଡ୍ରେସ୍ ଥିଲା। ଦେଖୁନ୍, ବହୁତ ସୁନ୍ଦର ଅଛି। ଏଠାନେ ୱାଶ୍ କରବାର୍ ଲାଗି ବ୍ରଶ ମାନେ ବହୁତ ଥିଲା, ମାନେ ଘର ଦ୍ୱାର ପୋଛା ରୁଗା, କାର୍ ସଫା କରବାର୍ ଲାଗି। ତା ସାଇଡ଼୍ରେ ବ୍ୟାଗ୍ସ ମାନେ ଥିଲା, ମାନେ ଯେନ୍ଟା ହ୍ୟାଣ୍ଡମେଡ୍। ତାପରେ ଏଠି ଧୂପଖାଡ଼ି ଷ୍ଟଲ୍ ଅଛି, ବହୁତ ବଢ଼ିଆ ବଢ଼ିଆ ମହକୁଥିଲା। ଆଉ ଏଇଟା ମାଟିରେ ତିଆରି ମସ୍ତ ପାତୁଲ, ହାଣି, ଗ୍ଲାସ୍ ଆଉ ବଢ଼ିଆ ବଢ଼ିଆ ଡିଜାଇନ୍ ମାନେ ଥିଲାନ। ଦେଖୁ, ଏ ଷ୍ଟଲ୍ରେ ଲାଗିଛି ଟେଡି ମାନେ ଅଛି, ବହୁତ ବଢ଼ିଆ। ତାର ସାଙ୍ଗେ ଏଇଟା ଗୋଟେ ଦେଖୁନ୍, ସୁନ୍ଦର ପୁରା ଗୋଟେ ବାଉଁଶର ତିଆରି ଛୋଟ କୁଲାଟେ। ସେଥିରେ ମାନେ ବଢ଼ିଆ ବଢ଼ିଆ ଡିଜାଇନ୍ କରାହେଇଛି, ଯେନ୍ଟାକି ମାନେ ଆମର ଜଗନ୍ନାଥଙ୍କର କଲାକୃତି କି। ତାପରେ ବଢ଼ିଆ ବଢ଼ିଆ ସୁନ୍ଦର ଏଠାନେ କାନର ଝୁମକା ମାନେ ବି ଥିଲା। ଦେଖୁନ୍, ଏଥିରେ ସେ ବହୁତ ବଢ଼ିଆ ଗାର୍ଡ ମାନେ ଘରେ ସଜାବାର୍ ଲାଗି ବଢ଼ିଆ ଫ୍ଲାୱାର ପଟ୍ସ ମାନେ ଅଛି। ତାପରେ ଏଇଟା ମାନେ ଏସ୍ ଏଚ୍ ଜି ଗ୍ରୁପ୍ ମାନେ ସବୁ ଏଇଟା ଷ୍ଟଲ୍ ମାନେ ଖୋଲିଛନ୍। କିଏ ଧୂପଖାଡ଼ି ଆନିଛେ, କିଏ ମାନେ ବହୁତ ପ୍ରକାର ଡିଜାଇନ୍ ଥିଲା। ଯାହାର ଛୁଆମାନେ ସେ ମାନେ ଡଲ୍ ପସନ୍ଦ ଅଛେ, ଏ ଷ୍ଟଲ୍କେ ପଲେଇ ଆସିବେ। ଇନ ବହୁତ ସାରା ଡଲ୍ ଥିଲା। ଡଲ୍ ସାଙ୍ଗେ ଫିର୍ ମାନେ ଟେଡି ମାନେ ବହୁତ ଥିଲା। ବହୁତ ବଢ଼ିଆ ବଢ଼ିଆ ଟେଡି ଥିଲା ଆଉ ବହୁତ ସୁଲଭ ମୂଲ୍ୟରେ ମିଳୁଛି ଟେଡି ମାନେ। କେତେ ସୁନ୍ଦର ଅଛି ଟେଡି ମାନେ। ଆମର ବାବୁ ଲାଷ୍ଟକେ ଗୋଟେ ଗାଡ଼ି ପସନ୍ଦ କଲା ଯେ ତାକେ ଗାଡ଼ିଟେ ଫେର୍ ଘିନିଦେଲା। ହେଲିକପ୍ଟର ଆସିଥିଲା, ତାପରେ ଛୋଟ ଛୋଟ ଏନ୍ତା ଗାଡ଼ି ମାନଙ୍କ ହେଇଥିଲା। ଛୁଆମାନେ ଦେଖିଲେ ଯେନ୍ଟାକି ପସନ୍ଦ କରିବେ, ହେନ୍ତା ଗାନେ ସବୁ motor cycle, bike, car, helicopter ବି। ତାପରେ ଦେଖୁନ୍, ଝୋଟି ତିଆରି କରବାର୍ ଲାଗି ହେଲେ ବଢ଼ିଆ ବଢ଼ିଆ ମାନେ ତାର ସେ ଛଞ୍ଚ ଛାଞ୍ଚ ମାନେ ଆସିଥିଲା। ଆଉ ଏ ତାର ଡିଜାଇନ୍ ମାନେ ଦେଖୁନ୍, ବହୁତ ପୁରା ସୁନ୍ଦର ଆସୁଥିଲା। ତ ଯେନ୍ ମାନେ ବି ପଲେଇ ଆସିବେ। ତାପରେ ଆମର ପ୍ଲାଷ୍ଟିକ୍ ସାମାନ ମାନେ ଯେନ୍ଟାକି ଡେଲି ୟୁଜ୍ର ଲାଗି ଡବା, ଇଟା ସେଟା ସବୁ ଆସିଥିଲା। ନେକ୍ସଟ ଷ୍ଟଲ୍ରେ ଥିଲା କପ୍। କପ୍ ମାନେ ଲାଗିଥିଲା। ଦେନ୍ କାର୍ପେଟ୍। କାର୍ପେଟଟା ବହୁତ ବଡ଼ ବଡ଼ ଥିଲା। ତ ଯେନ୍ ମାନେ ଯାହାର ବଡ଼ ଘର ଅଛି, ସେଠାନେ ବିଛେଇ ପାରବେ ମାନେ ନିଜର ହଲ୍ରେ କାର୍ପେଟଟା। ବହୁତ ବଢ଼ିଆ କାର୍ପେଟ୍ସ ମାନେ ହେଇଥିଲା, ଯେନ୍ଟାକି ହ୍ୟାଣ୍ଡମେଡ୍ କାର୍ପେଟ। ଏଠାନେ ସମ୍ବଲପୁରୀ ସାର୍ଟ ମାନେ ଥିଲା। ଏଠାନେ ହ୍ୟାଣ୍ଡମେଡ୍ ମାନେ ଏଇଟା ଥିଲା, ଜୁଏଲାରୀ ମାନେ ଥିଲା ହ୍ୟାଣ୍ଡମେଡ୍ର, ବଢ଼ିଆ ବଢ଼ିଆ ଜୁଏଲାରୀ ମାନେ। ଦେଖୁନ୍, ଏଟା ଯେନ୍ଟା ସବୁ ହ୍ୟାଣ୍ଡମେଡ୍। ତାପରେ ଏଇ ଷ୍ଟଲ୍ରେ ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ସ ମାନେ ଲାଗିଥିଲା। ତାର ପଛଆଡ଼େ ଦେଖୁନ୍, ବହୁତ ବଢ଼ିଆ ମାନେ ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ ଶାଢ଼ୀ, ବ୍ୟାଗ୍ସ ବହୁତ ଅଛି। ତାପରେ ଏମାନେ ଏଠାନେ ଆସିଲେ, ପସନ୍ଦ କଲେ ଗୋଟେ ମଙ୍ଗଳସୂତ୍ର। ମଙ୍ଗଳସୂତ୍ର ମାନେ ବହୁତ ଭଲ ଭଲ ଡିଜାଇନର ଆସିଥିଲା। ତ ତାପନେ ମାନେ ଗୋଟେ ମଙ୍ଗଳସୂତ୍ରଟେ ପସନ୍ଦ କଲେ ଆଉ ପରଚେସ୍ କଲେ। ଦେଖୁନ୍, ବଢ଼ିଆ ବଢ଼ିଆ ମାନେ ସମ୍ବଲପୁରୀ ଡ୍ରେସ୍ ମାନେ ବହୁତ ବଢ଼ିଆ ଆସିଥିଲା ଆଉ ହିସାବରେ ଥିଲା। ଟିକେ ଖାଲି ଥିଲା। ବାକି ସମସ୍ତଙ୍କୁ ଆଶା କରୁଛେଁ, ଆସିକରି ଦେଖୁନ୍। ଆଜି ହେଲା ତାର ଲାଷ୍ଟ ଡେଟ୍, 5 ତାରିଖ। ପୁସ୍ତକ ମେଳା ମାନେ ହେଇଛି ଛୁଆମାନଙ୍କ ଲାଗି। ବଢ଼ିଆ ମାନେ ଚାର୍ଟସ୍ ମାନେ ହେଇଛି ତାଙ୍କର ଶିଖବାର୍ ଲାଗି, ମାନେ କଲର୍ ବୁକ୍ସ, ତାପରେ ଇଂଲିଶ, ଓଡ଼ିଆ, ହିନ୍ଦୀ ଶିଖବାର୍ ଲାଗି ବହି ମାନେ ବହୁତ ଆସିଛି। ଦେଖୁନ୍, ଏଇଟା ମାନେ ଯେନ୍ ଛେଲ୍ ମାନେ କି ଏଇଟା ମାନେ ବିଲୁପ୍ତ ହେବାର୍ କେ ଯାଉଛନ୍, ହେନ୍ତା ଛେଲ୍ ମାନେ ଏଠାନେ ଆଣିକିରି ମାନେ ଦେଖା ହଉଛି। ଏଇଟା ଇ ଛେଲ୍ର ନାଁ ହେଲା ସିରୋହି ଛେଲି। ଆଉ ଏଇଟା ତ ସେ ଲଙ୍କାନି ଛେଲି ଏମିତି ଲାଗୁছে। ଦେଖୁନ୍, ଏଇଟା ଶତୁରମୁର୍ଗ ଅଛି, କଞ୍ଜା ଅଛି, କୋଏଲ ଅଛି। ଏ ଷ୍ଟଲ୍ରେ ଆମକୁ ଏସି ବିଭିନ୍ନ ପ୍ରକାର ମାନେ ବିନ୍ସ, ବିନ୍ସ ବେଲେ ଚଣା ଜାତୀୟ ସବୁ ମାନେ ଥିଲା। କେନ୍ତା କରି ସେ ଚଣା ଜାତୀୟ ମଞ୍ଜିରୁ ବିଭିନ୍ନ ପ୍ରକାର ଏଇଟା କରାହେଇଥିଲା। ତାପରେ ଏଇଟା ବତକ ଅଣ୍ଡା, ଟର୍କି ଅଣ୍ଡା, କାଁ କାଁ ଅଣ୍ଡା ମାନେ ସବୁ ଥିଲା। ଏଠାନେ ବଢ଼ିଆ ସେ ଗୋଟେ ଲାଗିଥିଲା, ଯେନ୍ଟା ନିକେ ସମସ୍ତେ ଆସିକିରି ଫଟୋ ଉଠଉଥିଲେ। ଏଇଟା ମାନେ ଫାର୍ମିଂ, ମାନେ ମତ୍ସ୍ୟ ବିଭାଗ ନୂଆପଡ଼ାର ଫାର୍ମିଂ କେନ୍ତା ସେ କରାଯାଏସି, ତାର ଗୋଟେ ମଡେଲଟେ ଥିଲା। ତ ତ ନେକ୍ସଟ ମଡେଲରେ ଏଇଟା ଗାର୍ଡେନିଂ, ମାନେ ନିଜର ଗାର୍ଡେନ ବା ନିଜର ଗୋଟେ ଏରିଆ ଥିବା ଫାର୍ମିଂରେ ସେଟା କେନ୍ତା କରି ସଜା ହେଇଛି ଦେଖୁନ୍। ବହୁତ ବଢ଼ିଆ ରାସ୍ତା କରାହେଇଛି, ତାର ସାଙ୍ଗେ ଗଛ ଖୁଟଟା ସେଟା ଲାଗିକରି ବହୁତ ବଢ଼ିଆ ଦିଶୁଛି। ଏଇଟା ଗୋଟେ ଦେଖୁନ୍ ଆଶ୍ଚର୍ଯ୍ୟ ଚକିତ୍ର ଗୋଟେ ପୁରା ଡିଜାଇନ କରାହେଇଛି, ମାନେ ମାଖନକେ କାଟିକରି ସେ ଇ ପ୍ରକାର ଡିଜାଇନ କରାହେଇছে, ଫଲ ମୂଲକେ କାଟିକରି ତ ଏନ୍ତା ବି ମାନେ ଡିଜାଇନ କରାହେଇছে। ଦେଖୁନ୍ ଏଇଟା ଦେଖୁନ୍ ମାଖନକେ ପୁରା କାଟି ଦେଇଛନ୍ ଆଉ ଏଇ ପ୍ରକାର ଡିଜାଇନଟା ବନା ହେଇছে, କେତେ ସୁନ୍ଦର ଦିଶୁଛି। ଏଇଟା ତ ବହୁତ ପୁରା ବହୁତ ବହୁତ ସୁନ୍ଦର ଥିଲା ଏଇ ଷ୍ଟଲଟା। ଦେଖୁନ୍ ପୁରା ମାଖନରେ ତିଆରି କରିଛନ୍ତି ଏଇ ମାନେ ଏଇ ଡିଜାଇନଟା, ମାନେ ଶ୍ରୀ ଜଗନ୍ନାଥଙ୍କର ଏଇ ଡିଜାଇନଟା ଯିଏ ବି ଦେଖବା ପୁରା ମାନେ ଆଶ୍ଚର୍ଯ୍ୟ ହେଇଯିବା କି ମାଖନରେ ବି ଏନ୍ତା ଡିଜାଇନ କରି ହେସି ବୋଲିକି। ତାପରେ ଏଇଟା ଗୋଟେ ଥିଲା ଆମର ମାନେ କୁଡ଼ିଆରେ କେନ୍ତା ରହୁଥିଲେ ସାଇଡ଼ରେ। ତାପରେ ଆମେ ପଳେଇ ଆସିଲୁ ଆମର ଯେନ୍ଠାନେ ସବୁ କାର୍ଯ୍ୟକ୍ରମ ମାନେ ହେଉଛି ଷ୍ଟେଜକେ। ଷ୍ଟେଜ ଦେଖଲୁ ଥିଲେ ବହୁତ ସାରା ମାନେ ଆମର ଇନଭାଇଟେଡ଼ ପର୍ସନ୍ସ ମାନେ ସମସ୍ତଙ୍କୁ ଡକା ହେଇଥିଲା, ସେମାନେ ସେ ନିଜ ନିଜର ଭାଷଣ ଦେଉଥିଲେ। ଆମେ କିଛି ସମୟ ରହିଲୁ ଇନ ବସଲୁ, ଦେଖଲୁ ପୁରା ସବୁଆଡ଼େ ଖାଲି ଅଛି, କାହିଁକି ବାକି କଲଚରାଲ ପ୍ରୋଗ୍ରାମଟା କିଛି ସମୟ ପରେ ସେ ଷ୍ଟାର୍ଟ ହେବାର୍କେ ଥିଲା ତାଙ୍କ ସବୁ ମାନେ ଭାଷଣ ସରିଲା ପରେ। ବଟ୍ ଆମେ କିଛି ସମୟ ରହିଲୁ ଇନ ଶୁଣିଲୁ। ସବୁଆଡ଼େ ଦେଖୁନ୍ ଚୌକି ବସବାର୍ ଲାଗି ସୁବିଧା ଅଛି। ତାପରେ ଆମେ ଘରକେ ଯିବାର୍ ଲାଗି ବାହାରିଲୁ। ବାହାରେ ଆମର ବାଇକଟା ଥୋଇଦେଲୁ ଆଉ ବାହାରି ଭରା କରି ଆମେ ଘରକେ ଆସିଲୁ। ଲାଷ୍ଟ ଇନ ଖାଇବାର ବ୍ୟବସ୍ଥା ବି ଅଛି।